Bring the action. This video is only for funny purpose, so don't take it seriously. ଧନରେ ତତେ ଟିକେ ଗେଲ କରିବାକୁ ମନ লজ্জা লাগুনি ଭାସିଗଲା ସେଇଠୁ କଳିଙ୍ଗ ସଣ୍ଢମୁ अरे कहली कई थर कही ହ୍ୟାଲୋ ଗାଇସ୍ ଆଜ୍ଞା ନମସ୍କାର କୋଠି ପୁରେ ସରି ସରି ନାନୀ को ହାଟକୁ नहीं କହିବିନି କଣ ବୋଇଲା ସେ ମା ଭଳି କରି ସଦାଦି କରିବି ଆଉ ଥରେ କହ ଭାରି ଭଲ ଲାଗୁଛି ମା ଭଳି କରି ସଦାଦି କରିବି କହନା କହନା ମୁଁ ତୋର କଣ ହେବି तुम्हें परा मोरा खईता डाली ପରା ତ ଖଇତା ଡାଲିଂ ଖଇତା ଡାଲିଂ ଖଇତା ଡାଲିଂ मजा आया